ଥରେ ମହର୍ଷି ଅତ୍ରି ନିଜ ଆଶ୍ରମରୁ ଚାଲି ଚାଲି ଯାଇ ଏକ ଗାଁରେ ପହଞ୍ଚିଲେ। ଆଗକୁ ମାର୍ଗ ବହୁତ ଘଞ୍ଚ ଜଙ୍ଗଲ ଓ ହିଂସ୍ର ଜୀବଜନ୍ତୁ ପୂର୍ଣ୍ଣ ଥିଲା। ତେଣୁ ସେ ରାତିରେ ସେହି ଗାଁର ଜଣେ ସଦ୍ ଗୃହସ୍ଥଙ୍କ ଘରେ ରହିଲେ। ଗୃହସ୍ଥ ତାଙ୍କୁ ବ୍ରହ୍ମଚାରୀ ବେଶରେ ଦେଖି ତାଙ୍କର ସତ୍କାର କଲେ ଓ ଭୋଜନ ପାଇଁ ଆମନ୍ତ୍ରଣ କଲେ। ଅତ୍ରି ଯେତେବେଳେ ବୁଝିଗଲେ ଯେ ଏହି ପରିବାରରେ ସମସ୍ତ ସଦସ୍ୟ ବ୍ରହ୍ମସନ୍ଧ୍ୟା ପାଳନ କରନ୍ତି, କାହାଠାରେ କୌଣସି ଦୋଷ ଦୁର୍ଗୁଣ ନାହିଁ, ତ ସେ ଆମନ୍ତ୍ରଣ ସ୍ୱୀକାର କଲେ। ଭୋଜନ ପରେ ଅତ୍ରି ଗୃହସ୍ଥଙ୍କୁ ପ୍ରଣାମ କରି ପ୍ରାର୍ଥନା କଲେ, ଦେହି ମେ ସୁଖଦାମ କନ୍ୟାମ, ଅର୍ଥାତ୍ ଆପଣଙ୍କର କନ୍ୟାକୁ ମୋତେ ଦାନ କରନ୍ତୁ, ଯାହାକୁ ନେଇ ମୁଁ ମୋର ଘର ବସେଇବି। ସେ ସମୟରେ ବରମାନେ ହିଁ ସୁକନ୍ୟା ଖୋଜିବାକୁ ଯାଉଥିଲେ। କନ୍ୟାମାନଙ୍କୁ ବର ଖୋଜିବାକୁ ପଡ଼ୁନଥିଲା। ଯେତେବେଳେ ନରଠାରୁ ନାରୀର ଗରିମା ଅଧିକ ଥିଲା। ଗୃହସ୍ଥ ନିଜ ପତ୍ନୀଙ୍କ ସହିତ ପରାମର୍ଶ କଲେ, ଅତ୍ରିଙ୍କ ପ୍ରମାଣପତ୍ର ଦେଖିଲେ ଓ ବଂଶର ଶ୍ରେଷ୍ଠତା ପଚାରିଲେ ଏବଂ ବର ସବୁ ଦୃଷ୍ଟିରୁ ଯୋଗ୍ୟ ବୋଲି ସନ୍ତୁଷ୍ଟ ହେବା ପରେ ସେମାନେ ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ଅତ୍ରିଙ୍କ ସହିତ ନିଜ କନ୍ୟାର ସମ୍ବନ୍ଧ ଯୋଡ଼ିଦେଲେ। ଅତ୍ରିଙ୍କ ପାଖରେ ତ କିଛି ନଥିଲା, ସେଥିପାଇଁ ଗୃହସ୍ଥ ସଞ୍ଚାଳନ ସକାଶେ ଆରମ୍ଭିକ ସହଯୋଗ ରୂପେ ଅନ୍ନ, ବସ୍ତ୍ର, ବିଛଣା, କିଛି ଧନ ଓ ଗାଈ ଦେଲେ। ଛୋଟ ହେଲେ ମଧ୍ୟ ସମସ୍ତ ଆବଶ୍ୟକ ବସ୍ତୁ ସହିତ ଗୃହସ୍ଥ ହୋଇ ଅତ୍ରି ନିଜ ଘରକୁ ଫେରିଲେ ଓ ସୁଖପୂର୍ବକ ରହିଲେ। ଏଇ ଅତ୍ରି ଓ ଅନସୂୟାଙ୍କ ଔରସରୁ ଦତ୍ତାତ୍ରେୟଙ୍କ ଭଳି ତେଜସ୍ୱୀ ସନ୍ତାନ ଜନ୍ମ ନେଲେ। ଅନସୂୟାଙ୍କ ପାଖରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନିଜଣ ଯାକ ଛୋଟ ଶିଶୁ ହୋଇଯାଇଥିଲେ। ସଂସାରର ପ୍ରସିଦ୍ଧ ମହାସତୀ ଅନସୂୟାଙ୍କ ବିଷୟରେ କିଏ ନ ଜାଣେ? ଭଗବାନଙ୍କୁ ବି ତାଙ୍କ ପାଖରେ ନଇବାକୁ ପଡ଼ିଥିଲା। ବସ୍ତୁତଃ ଏହି କଥା ପ୍ରମାଣ କରେ ଯେ ସାଧନାରେ ଗୃହସ୍ଥାଶ୍ରମ କୌଣସି ପ୍ରକାରରେ ବାଧକ ହୋଇ ରହିଛି ବୋଲି କହିବା ଠିକ୍ ନୁହେଁ। ପ୍ରାଚୀନ କାଳରେ ବହୁ ସଂଖ୍ୟକ ଋଷି ସପତ୍ନୀକ ଗୁରୁକୁଳରେ ରହି ସାଧନା କରୁଥିଲେ, ଶିକ୍ଷଣ ଗବେଷଣା ପ୍ରକ୍ରିୟା ଚଲାଉଥିଲେ ଏବଂ ଗୁରୁକୁଳରେ ଅତ୍ୟନ୍ତ ଉଚ୍ଚସ୍ତରର ବ୍ୟକ୍ତିତ୍ୱ ନିର୍ମାଣ କରୁଥିଲେ। ତେଣୁ ଗୃହସ୍ଥ ଆଶ୍ରମକୁ ଶ୍ରେଷ୍ଠ ଆଶ୍ରମ ବୋଲି କୁହାଯାଇଛି। ଗୃହସ୍ଥାଶ୍ରମରେ ରହି ହିଁ ସେବା ସାଧନା କରାଯାଇପାରେ, କଷ୍ଟ ସହିଷ୍ଣୁତା ଇତ୍ୟାଦି ସମସ୍ତ ସଦ୍ଗୁଣର ଅଭ୍ୟାସ କରାଯାଇପାରେ ଏବଂ ସାଧନା କରାଯାଇପାରେ।